ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଚ୍ୟାନେଲରେ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ତ ଆଜିର ବ୍ଲଗ୍ଟି ମୋର ଗୋଟେ ନୁରାନାଙ୍ଗ ଫଲ୍ସ, ଯେଉଁଟାକି ଜଙ୍ଗ ଫଲ୍ସ ଆଉ ବୋଙ୍ଗବୋଙ୍ଗ ଫଲ୍ସ ଉପରେ ପୁରା ଆଧାରିତ ହେଇଛି। ଏଇଟା ଗୋଟେ 100 ମିଟରର ହାଇ ୱାଟରଫଲ୍, ଯେଉଁଟାକି 2 କିଲୋମିଟର ନର୍ଥ ଇଷ୍ଟ ଅଛି ଜାଙ୍ଗ ଟାଉନ୍। ଆଉ ଏଇଟା ମୋଟରେବୁଲ୍ ଜାଙ୍ଗ ଫଲ୍ସ ରୋଡ଼ରେ ପଡ଼େ, ଯେଉଁଟାକି ତାୱାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି, ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ ଅଛି। ଜାଙ୍ଗ ଟାଉନଟା 40 କିଲୋମିଟର ସାଉଥ୍ ଇଷ୍ଟ ଅଛି ତାୱାଙ୍ଗରୁ ଆଉ ନର୍ଥ ହେଉଛି ସେଲା ଟନେଲରୁ। ଆଉ ଏଇଟା ପଡ଼େ ତାୱାଙ୍ଗ ଆଉ ବୋମଡିଲାର NH 13 trans Arunachal ହାଇୱେରେ ପଡ଼େ। ଆଉ ଏଇ ପାଣିକୁ ୟୁଜ୍ କରିକି ଗୋଟେ ଜାଙ୍ଗ ହାଇଡ୍ରାଲ ପ୍ଲାଣ୍ଟ ହେଇଛି, ଯେଉଁଟାକି ଇଲେକ୍ଟ୍ରିସିଟି ଜେନେରେଟ୍ କରେ ଆଉ ଲୋକାଲ୍ ମାନେ ଏଇଟାକୁ ମାନେ ୟୁଜ୍ କରନ୍ତି। ତ ଆମେ ସେଇଠି ଯାଇକି ପହଞ୍ଚିଥିଲୁ। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଏତେ ସୁନ୍ଦର ଥିଲା ଯେ ସେଇଟାକୁ କେବେ ବର୍ଣ୍ଣନା କରିହେବନି। ମାନେ ଆଖି ଯେଉଁ ଜିନିଷ ଦେଖିଛି, ସେଇଟା କ୍ୟାମେରା କେବେ କ୍ୟାପଚର୍ କରିପାରିବନି। ତ ଏଇ ଯେଉଁ ମାନେ ୱାଟର, ଏଇ ଯେଉଁ ରିଭରଟା ଗୋଟେ ଯାଇଛି ସେଠି ୱାଟରଫଲ୍ ମାନେ ହେଇକି ମାନେ ପଡ଼ିଛି ସେଠି, ତାକୁ ନୁରାନାଙ୍ଗ ରିଭର କୁହନ୍ତି, ଯେଉଁଟାକି ଗୋଟେ ନର୍ଦର୍ନ ସ୍ଲୋପ୍ରୁ ସେଲା ପାସ୍ରୁ ଅରିଜିନେଟ୍ ହେଇଛି। ତାପରେ ସେଇଟା ଯାଇକି ତାୱାଙ୍ଗ ରିଭରରେ ପଡ଼ିଛି। ତାପରେ ନୁରାନାଙ୍ଗ ରିଭର ଆଉ ନୁରାନାଙ୍ଗ ଫଲ୍ସ ଗୋଟେ ଲୋକାଲର ମୋନପା ଟ୍ରାଇବ୍ ଯେଉଁ ଅଛି, ତାଙ୍କର ଗୋଟେ ଗାର୍ଲ ନାଁରେ ନୁରା, ତାକୁ ସ୍ପେଲ୍ ବି କୁହାଯାଏ ନୋରା ବୋଲି, ତାଙ୍କୁ ସିଏ ଇଣ୍ଡିଆନ୍ ଆର୍ମି ସୋଲଜରମାନଙ୍କୁ ହେଲ୍ପ କରିଥିଲା ଯେତେବେଳେ ଆମର 1962ରେ ୱାର୍ ହେଇଥିଲା। ତ ସେଇ ତାଙ୍କରି ଝିଅ ଅନୁସାରେ ଏଇଟା ମାନେ ଏଇ ୱାଟରଫଲ୍ର ନାଁ ହେଇଛି ନୁରାନାଙ୍ଗ ୱାଟରଫଲ୍ ବା ନୁରାନାଙ୍ଗ ରିଭର। ଆଉ ଏଇ ୱାଟରଫଲ୍ଟା ସେତେବେଳେ ଲାଇମଲାଇଟ୍କୁ ଆସିଲା ଯେତେବେଳେ ମୁଭି କୋଇଲା ଫିଚରିଂ ଶାହରୁଖ ଖାଁ ଆଉ ମାଧୁରୀ ଦୀକ୍ଷିତ ଯେତେବେଳେ ସୁଟିଂ ହେଇଥିଲା, ଯେଉଁଟାକି ସଙ୍ଗିଷ୍ଟର ଲେକ୍ରେ ସୁଟିଂ ହେଇଥିଲା 1997ରେ, ସେତେବେଳେ ମାନେ ଲାଇମଲାଇଟ୍କୁ ଆସିଥିଲା। ଏଠି ଆଉ ବି ମୁଭି ସୁଟିଂ ହେଇଛି। ତ ବହୁତ ସୁନ୍ଦର ଜାଗା ଥିଲା। ମାନେ ଜାଗାର ମାନେ ବସିକି ସେଠି ମାନେ ଅନୁଭବ କରିବା ପାଇଁକି, ତ ଥଣ୍ଡା ବହୁତ ଥିଲା, କିନ୍ତୁ ବସିକି ଅନୁଭବ କରିବା ପାଇଁକି ଏତେ ସୁନ୍ଦର ଥିଲା, ମାନେ ତାକୁ ବର୍ଣ୍ଣନା କରିହେବନି। ଆଉ ଯେହେତୁ ଶୀତ ଦିନ ଥିଲା, ପାଣି ବହୁତ କମ୍ ଥିଲା, କିନ୍ତୁ ଯାହା ହଉ ଏତେ ବି ଥଣ୍ଡା ନଥିଲା କି ବରଫ ହେଇଯିବ। ତ ତାର ବି ଇଏ ତ ବହୁତ ଭଲ ଥିଲା। ଆଉ ତାର ପାଣିଟାକୁ ବିଭିନ୍ନ ଜାଗାରୁ ଲୋକମାନେ ସେଠି ଛାଡ଼ୁଛନ୍ତି, କେତେ ଜଣ ସେଠି ଚାଷ ପାଇଁ ବି ୟୁଜ୍ କରୁଛନ୍ତି ପାଣି। ତ ଭିନ୍ନ ଭିନ୍ନ ଜାଗାରୁ ପାଣି ବୋହିକି ଯାଉଛି। ତ ପାଖରେ କିଛି କ୍ରାଉଡ଼େଡ଼ ପ୍ଲେସ୍ ନଥିଲା, ବହୁତ କ୍ରାଉଡ଼ଲେସ୍ ପ୍ଲେସ୍ ଥିଲା। ତାପରେ ଗୋଟେ ଛୋଟ ସେଠି ଦୋକାନ ଥିଲା, ଯେଉଁଠିକି ମୋମୋ ଆଉ ଲେମନ୍ ଟି ମିଳୁଥିଲା। ବହୁତ ସୁନ୍ଦର ଲାଗୁଥିଲା ବସିକି ଏନ୍ଜୟ କରିବା ପାଇଁକି। ତ ମାନେ କହିବାକୁ ଗଲେ ବହୁତ ଭଲ ପ୍ଲେସ୍ ଥିଲା। ଯେଉଁ କହନ୍ତି କ୍ରାଉଡ଼େଡ଼ ପ୍ଲେସ୍ ଏତେ ଭଲ ଲାଗେନି, ବହୁତ ଭଲ ଥିଲା। ତ ଆଜିର ମୋର ବ୍ଲଗ୍ଟି ଏମିତି ଥିଲା। Thank you for watching, please.